ଆଜ୍ଞା। ୟାକୁ ଛୁଇଁ କୁହନ୍ତୁ, ଯାହା କହିବି ସତ କହିବି। ଖାଲି ସବୁ ପଇସା ପଛରେ ମରୁଥାଅ ତମେ। ଛୁଆଟା ଦେହରେ ଜ୍ୱର ଅଛି, ଗରମ ଲାଗୁଛି ତା ଦେହ। ସେ କଥା ଆମେ ବୁଝିବୁ, ଆପଣ ୟାକୁ ଛୁଇଁ କୁହନ୍ତୁ ଯାହା। ହଁ ଲୋ ବାପା, ମୁଁ ଯାହା କହିବି ସତ କହିବି, ମୁଁ କାହିଁ ମିଛ କହିବି ଲୋ ବାପା, ଯା। ଠିକ ଅଛି, ଆପଣ ବସନ୍ତୁ। ଅଯଥାରେ ସମୟ ନଷ୍ଟ କରୁଛନ୍ତି, ଆପଣ ଗପୁଛନ୍ତି। ଆଚ୍ଛା ଗଗନ ବାବୁ। ରୁହ, ଏଇଟା ଘୁଞ୍ଚି ଯାଉଛି, ଖେଞ୍ଚି ଯାଉଛି। ଏଇଟା ତ ଠିକ ଥିଲା ଆଜି ପର୍ଯ୍ୟନ୍ତ। ମୋ ଖେଞ୍ଚି ହେଲା। ଗଗନ ବାବୁ। ଆଜ୍ଞା। ଆପଣ ସେଟା କ'ଣ? ତମେ କହୁନ। ଆପଣ ସ୍ଥିର ହେଇ ବସି ପାରିବେନି। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି, ଅଭିଯୁକ୍ତଙ୍କୁ ଟିକେ ଧୀରସ୍ଥିର ହେଇ ବସିବାକୁ ନିର୍ଦ୍ଦେଶ ଦେବେ। ଆରେ ଯୋଗିଣିକା, ମୁଁ କଣ ମେଢ ହେଇଛି? ଚୁପଚାପ ବସନ୍ତୁ। ଆପଣ ଭାଷା ବି ସଂଯତ କରନ୍ତୁ। ଆପଣ ଆବୁଲ ତାବୁଲ କଥା। ହଉ। ଆପଣ ଯାହା ଘରେ ରୋଷେଇ ବାସ କରୁଛନ୍ତି, ସେମାନଙ୍କର ଅଭିଯୋଗ ହେଲା ଯେ ଆପଣ ମନ ଇଚ୍ଛା ରୋଷେଇ କରୁଛନ୍ତି। ସିଏ କଣ ଜାଣିଛନ୍ତି ରୋଷେଇ ବାବଦକୁ? ହେରା କହିଲ ମତେ। ନାଇଁ ନାଇଁ, ଆପଣ କଣ ଜାଣିଛନ୍ତି? ନାଇଁ, ଆପଣ ଭଲ ରୋଷେଇ କରନ୍ତି। ଦିଦି ତ ଅଫିସ, ଦିଦି ତ ତାଙ୍କ